ଭାଇ ବିଲରେ କଖାରୁ କେତେ ଲାଗିଛି କ'ଣ? ବିଲ 3 ଗୁଣ୍ଠ 3.5 ଗୁଣ୍ଠ ଭଳିଆ ଲାଗିଛି ଆଉ। ଆଉ କଖାରୁରେ ତ 3.5 ଗୁଣ୍ଠରେ ଲାଭ ବାହାରେ ନା ନାହିଁ? ଲାଭ କଖାରୁ ତ ସେମିତି କିଛି ଜଣାପଡ଼େନି। କଖାରୁ ତ ଯେଉଁ ପଥର ଭଳିଆ ବୋଝ, ଆମେ ତାକୁ ଅମଳ କରିବା ଅପେକ୍ଷା କଖାରୁ ଫୁଲ ଯଦି ତୋଳିବୁ ଡେଲି 100, 200, 300 ଟଙ୍କା ବାହାରିବ। କଖାରୁ ଆମେ କାହିଁ ତୋଳିବୁ? ବେପାରୀ ନେଲା ବେଳକୁ 10 ଟଙ୍କା 15 ଟଙ୍କା କହିବେ 10 ଟଙ୍କା ନିଅ। ଆମେ ଲାଭ ସେଥିରେ କିଛି ନାହିଁ। କଖାରୁ ଫୁଲ 12ଟା 14ଟା ଏମିତି ବାନ୍ଧିଦେଲେ ଆମର 10 ଟଙ୍କା ହେବ। ଯେ 100 ବିଡ଼ା ବାହାରିଲା ଆମର ସେପଟେ ପ୍ରଫିଟ୍ ନା ଡେଲି। କଖାରୁ ଫୁଲ ତ ଡେଲି ଫୁଟିବ, ସେଇଟା ହେଉଛି ଲାଭବାନ। ଆଉ କଖାରୁ କିଛି ଲାଭ ନାହିଁ, କେବଳ ଏଇଗୁଡ଼ା ହେବ ଲାଭ ଆମର। ଭାଇ କଖାରୁ ଫୁଲ ମାନେ କଖାରୁ ଗଛରେ କ'ଣ ଖାଲି ଫୁଲ ନା ଅନ୍ୟ କିଛି? ନାଇଁ, କଖାରୁ ଡଙ୍କ ବି ଆମେ ନେଇକିରି ବିକ୍ରି କରୁ। ବେଳେବେଳେ ପଇସା ଶାଗ ବି ତାର ଟେଷ୍ଟ ଆସେ କଖାରୁର, କଖାରୁ ପତ୍ର। ଏ ଶାଗ ବୁଣା ହେଇଥିଲା, ଶାଗ ପରେ ଆମର କଖାରୁ ନଗେଇଲୁ। କଖାରୁ ନଗେଇଲା ପରେ ଏ ଗୋଟେ ଶାଗ ଆମର ବାହାରିଲା, କୋଶଳା ଶାଗ, ନାଲି ଶାଗ। ଏ ଯେହେତୁ ଏ ଶାଗଟା ପକାଇବା କାରଣ ହେଉଛି ଆମର ମଞ୍ଜି ଧଇଲେ ବି ଲୋକ ଜାଣିପାରିବେନି ଭଲ ଜିନିଷଟା, କ୍ୱାଲିଟି ରହେ ଶାଗର ଆଉ।